ଏନ୍ତା ଦୁଃଖେ ମୋର ଛୁଆକେ ମୁଁ ରୋକିଛେ ଦାଦା ମୋତେ ସାହାଯ୍ୟ ଏଠି କେତେବେଳେ କାହିଁକି ପହଞ୍ଚିଛି ହେଲେ ମୁଁ ବହୁତ ଖୁସି ହେଉଛି ଆଉ ବହୁତ ଆଭାରୀ ହେଉଛି ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ କରୁଛି ଆପଣମାନଙ୍କୁ ବି ବହୁତ ଧନ୍ୟବାଦ କରୁଛି ଅର୍ଗସର ମହାପ୍ରଭାବ ଚାକିରିଟିଏ ମୋତେ ଯଦି ଦେଲେ ତାହେଲେ ମୁଁ ବହୁତ ଖୁସି ହେଲି ଖୁସି ହେଲି ଖୁସି ହେଲି ଆଜ୍ଞା ବହୁତ ବହୁତ ଧନ୍ୟବାଦ ମମତାଙ୍କୁ ମିଳିବ ହକ୍ ଯେମିତି ମୁଁ ଗୋଟେ ସନ୍ତରଣାଗାରର ପ୍ରଥମ ଝିଅ ଥିଲି ସେମିତି ମୋ ଝିଅକୁ ଆକୁ ନେବାକୁ ଆହୁରି ଚେଷ୍ଟା କରୁ ଏକାନ୍ତ ଖୁସିର ଆଶ୍ୱସ୍ତି ଓ ଆଶାର କୁଡ଼ିଆ ଘରୁ ସୁଇମିଂ କୁଇନ୍ଙ୍କ ନୂଆ କାହାଣୀର ଆଶା ଅର୍ଗସରେ ଖବର ପ୍ରସାରଣ ପରେ ଡେରିରେ ହେଉ ପଛେ ଚେତିଲା ପ୍ରଶାସନ ଦୟା ନୁହେଁ ନିଜ ହକ୍ ମିଳିବାକୁ ଯାଉଛି ପୂର୍ବତନ ସନ୍ତରଣକାରୀ ମମତା ଭୋଇଙ୍କୁ ମୁଁ ତ ଆପଣମାନଙ୍କୁ ପ୍ରଥମେ ଆଭାରୀ ହେବି ମୋ ଦୁଃଖଟା ଆପଣମାନେ ଯେହେତୁ ସରକାରଙ୍କୁ ଜଣାଇଲେ ଆପଣମାନେ ଯେହେତୁ ମୋତେ ସାହାଯ୍ୟ କରିଲେ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି କିନ୍ତୁ ଏବେ ମୁଁ ଏତେ ଖୁସି ହେବି ଆମ ଝିଅକୁ ଏତେ ଆପଣମାନେ ନିଜେ ଦେଖିବେ ମୋ ଛୁଆକୁ ଯେମିତି ମୁଁ ଗୋଟେ ସନ୍ତରଣାଗାରର ପ୍ରଥମ ଝିଅ ଥିଲି ସେମିତି ମୋ ଝିଅକୁ ଆକୁ ନେବାକୁ ମୁଁ ଆହୁରି ଚେଷ୍ଟା କରୁ ଆଉ ମୋ ଝିଅକୁ ମୋଠୁ ବି ପଢ଼ିକି ମୁଁ ତାକୁ ପଢ଼ାଲେଖା କରିକି ବଡ଼ ମଣିଷଟେ କରିବି ଆପଣଙ୍କର ମନେଥିବ ସେପ୍ଟେମ୍ବର 14ରେ ମମତାଙ୍କୁ ନେଇ ଖବର ପ୍ରସାରଣ କରିଥିଲା ଅର୍ଗସ ସେପ୍ଟେମ୍ବର 15ରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ଯୁଗ୍ମ ସଚିବଙ୍କୁ ଚିଠି ଲେଖାଯାଇଥିଲା ଅର୍ଗସ ନ୍ୟୁଜ୍ରେ ପ୍ରସାରିତ ଖବର ଆଧାରରେ ଅନୁସନ୍ଧାନ କରାଯାଇ ସନ୍ତରଣ ଅନୁଶାସନ କିମ୍ବା ଅନ୍ୟ କୌଣସି ବିଭାଗରେ ଚାକିରି ଦେବାକୁ କୁହାଯାଇଥିଲା ସେପ୍ଟେମ୍ବର 21ରେ ଜିଲ୍ଲାପାଳଙ୍କୁ ଚିଠି ଲେଖି ଉତ୍ତର ରଖିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ ଯଦି ସରକାର କାମ କରବା ଲାଗି ସରକାର ମାନେ ନିଯୁକ୍ତି ହେଇଛନ୍ ସରକାରଙ୍କୁ ନିଜେ ଜାଣିବାର କଥା ଯେ କେଉଁ ଜାଗାରେ କେଉଁ ଜିନିଷ ହେଉଛି ସବୁ ଜାଗାରେ ମାନେ ସ୍ୱେଚ୍ଛାସେବୀ ମାନେ ଯାଇକି ଦେଖିଲା ପରେ ସେମାନେ ମିଡ଼ିଆକୁ ଡାକିଲା ପରେ ଗୋଟେ ଜିନିଷଟେ ବାହାରକେ ଆସୁଛି ବୋଲେ ସେଇଟା ଭଲ ନୁହେଁ ବୁଝିଲେ ମୋର କହିବା ମାନେ ଦେଖୁନ୍ ଗୋଟେ ଆଜି ଇ ଝିଅଟେ ହେଲା କାଲ୍କେ ଆଉ ଜଣେ ବି ଥିବ ଏମିତି ମାନେ ଦେଖୁନ୍ ସରକାର ନିଜେ କାମ କରବାର କଥା ଜଣେ କହିଲା ପରେ ସରକାର କରବା ଏଇଟା ଇଏ ନୁହେଁ ସେ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ଯେନ୍ତା ଅଛି ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଯେଉଁ ଅଛି ସେ ଛୁଆର ବ୍ୟବସ୍ଥା ବି ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ କିଛି ନା କିଛି ନିଶ୍ଚିତ ଭାବରେ କରିବା ଜିଲ୍ଲା ସେ ଆପଣଙ୍କର ଶିଶୁ କଲ୍ୟାଣ ସମିତି ଅଛି ସେମାନଙ୍କର ଦାୟିତ୍ୱ ହେଉଛି ଯେ ଛୁଆର କେମିତି ପାଠପଢ଼ା ହୋଇପାରିବ ତା'ର ବ୍ୟବସ୍ଥା କେମିତି ହୋଇପାରିବ ତା ପ୍ରତି ସେମାନେ ଯତ୍ନଶୀଳ ହେବାର କଥା ଜିଲ୍ଲା ପ୍ରଶାସନ ଚାହିଁଲେ ତାହା କରିପାରିବ ଏବଂ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ଅଫିସ ଯେଉଁ ଅଛି ତାର ମାଧ୍ୟମରେ ମଧ୍ୟ ସେ ମହିଳାର ଯେଉଁ ସନ୍ତରଣ ବି ମମତାର ବି କିଛି ବ୍ୟବସ୍ଥା ନିଶ୍ଚିତ ଭାବରେ ହୋଇପାରିବ ପୂର୍ବରୁ ଜିଲ୍ଲାପାଳ ହୁଅନ୍ତୁ କି ପ୍ରଶାସନ କେହି ଶୁଣୁନଥିଲେ ଏଥର ଅର୍ଗସରେ ଖବର ପ୍ରସାରଣ ପରେ ଚିଠିରୁ ବଡ଼ ଆଶା ଆସିଛି କିନ୍ତୁ କାର୍ଯ୍ୟକାରୀ ନ ହେବା ଯାଏଁ ଆମର ପ୍ରୟାସ ଜାରି ରହିବ କାରଣ ପୂର୍ବରୁ ତନୁଜା ବାଘ ହୁଅନ୍ତୁ କି ଅନ୍ୟ ଯୋଗ୍ୟ ହିତାଧିକାରୀ ଅର୍ଗସ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଆସିଛି ଆଗକୁ ମଧ୍ୟ ଏମିତି ଅନେକ ମମତାଙ୍କ ଦାବିକୁ ପୁରା ଦମରେ ପ୍ରଶାସନ ଓ ଜନତାଙ୍କ ପାଖରେ ରଖିବ ସମ୍ବଲପୁରରୁ ମଳୟ ଭୋଇ ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍